ବର୍ଷାରେ ଭିଜିପାରେ ପାର୍ବଣ। ଅକ୍ଟୋବର 6 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖାଦେଇଛି, ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ ସେ ନେଇ ଆକଳନ ହୋଇନଥିବା ପାଣିପାଗ କେନ୍ଦ୍ର କହିଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ବର୍ଷାର ସମ୍ଭାବନା କମ୍ ଥିବାରୁ ଦିନରେ ତାପମାତ୍ରା ଅଧିକ ରହିବ। ତେବେ ଆଜି ଓ କାଲି କିଛି ସ୍ଥାନରେ ବିଜୁଳି ଗଡ଼ଗଡ଼ି ସହିତ ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ଆଜି ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 1092 ମିଲିମିଟର ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏବେ ବି ରାଜ୍ୟରେ 5% କମ୍ ବର୍ଷା ରେକର୍ଡ ହୋଇଛି। କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତାପରେ ମୋଷ୍ଟଲି ରେନ୍ଫଲ୍ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ହାଲକା ମଧ୍ୟମ ଧରଣର ବର୍ଷା। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଟୋଟାଲ୍ ରେନ୍ ହେଇଛି ଆମର 1092 ମିଲିମିଟର, କି ନର୍ମାଲ୍ ରେନ୍ ଥାଏ 1150 ମିଲିମିଟର ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି।